ବ୍ରହ୍ମଗିରିର ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟକେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଆଠଗଡ଼ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଆଠଗଡ଼ ସହରର ଏକ ଘରୋଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇ ରକ୍ତଦାନ ଶିବିରରେ ମୋଟ ଅଠତିରିଶ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଓଡ଼ିଶା ପ୍ରବେଶ କଂଗ୍ରେସ କମିଟି ମିଡ଼ିଆର ମୁଖ୍ୟ ପୂର୍ବତନ ପ୍ରବେଶ ଯୁବ କଂଗ୍ରେସର ପୂର୍ବତନ ସଭାପତି ପ୍ରବେଶ କଂଗ୍ରେସର ଉପସଭାପତି ପ୍ରମୁଖ ଯୋଗଦାନ କରି ରକ୍ତଦାନମାନଙ୍କୁ ଉତ୍ସାହିତ କରିଥିଲେ ଏତଦ୍ ବ୍ୟତୀତ ଆଠଗଡ଼ ତିରିଗିଆ ବ୍ଲକ ସଭାପତିଙ୍କ ସହ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କଂଗ୍ରେସ ପରିଷଦ ମନୋରଞ୍ଜନ ପଟ୍ଟନାୟକ ସମେତ ବହୁ କଂଗ୍ରେସ ଯୁବ କଂଗ୍ରେସର ଓ ଛାତ୍ର କଂଗ୍ରେସ ନେତା ଉପସ୍ଥିତି ରହି ଶିବିରକୁ ପରିଚାଳନା କରିଥିଲେ ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ ଆମ୍ ଟିଭି ବ୍ରହ୍ମଗିରି